नमस्कार अर्गस बिग ब्रेकिंग को स्वागत करछु मु स्मृति लग्ना। वर्तमान रो टॉपिक हेउछि मंडी अव्यवस्था। खरा हो वर्षा हो शीत हो चासी सबबेले समस्या रे। केतेबेले प्राकृतिक दुर्विपाक पई समाने समस्या रे पड़ी रहिछन्ती आ केतेबेले रोग पोक दाउ रो फसल नष्ट होउछि एवं फसल हेला परे मध्य समाने समस्या देखिवा को मिलुछि। विशेष करि धान मंडी अव्यवस्था पई अनेक जगह रे चासी धारणा देउतबा नजर रहिछि एवं अनेक जगह रे उपजिलापाल को कार्यालय घेराव करछन्ती, जिलापाल को दाबी पत्र प्रदान करछन्ती, ता परे मध्य समस्या समाधान होई पारुनी, जोति पई राज्य रे चासी असंतोष लागी रहिछि। तेबे आमे आज किछिटा जिल्ला को जिबा, सेठारे ग्राउंड रो रिपोर्ट देखिबा जे चासी मानकर प्रतिक्रिया कोन रहिछि। कारण सेमाने खुशी रे रहिले ही देश खुशीबो, सेमाने हसीबो, सेमाने होउछन्ती अन्नदाता एवं लगातार भाबरे सेमाने समस्या रे रहिबा, प्रतिवाद करिबा, धारणा रे बसिबा कोठना कोठे समस्तंकु दुख दिए। ए बाबत रे अधिक आलोचना करिबा हमर प्रतिनिधि मानस जोडी होइछन्ती बरगढ़। प्रतिनिधि मानस, पद्मपुर रे विशेष भाबरे जहां मनीष सॉरी पद्मपुर रे जहां सूचना रहिछि कृषक संगठन तरफ रा जे उपजिला पांको कार्यालय घेराव करा जाउछि, कोन अपडेट आसुछि बाबत रे? हाँ, निश्चित भाव में स्मृति लग्ना, जदि आम देखा आप सीधा सलख चित्र देखि पारुथिबे, ये होची पदमपुर उपजिलापाल चित्र जो अच्छी थाना एवं चाषी मैंने जो ट्रैक्टर में धान आणिकी रखी, जो धान अच्छी गदा करके रखी। आम सीधा सलख जो चाषी मान सहित कथा हवा, कृषक नेता मान सहित कथा हवा। अज्ञा कौन कहे कौन समस्या रही है आप आज पुणी थे, जितने आप 25 तारीख में आंदोलन करते कि पुणी थे आप आंदोलन कर सागरे धान अवस्था आणिक रखिं। विधानसभा हूँ कि ओडिशा सरकार हूँ, मंत्री मैंने बारंबार कहते धान सुरखुरी में घिना चलीजे, एफिक्यू मान रान किणा चलीजे, कष्ट उपार्जित समस्त धान किणा जावा बोलिक कौन सीना। आज्ञा पदमपुर अंचल हजार हजार चाषी बर्तमान लक्ष लक्ष क्विंटल खुला आकाश तला पड़ी रही है, बारंबार आंदोलन करवाके पड़ूचे। गला 25 तारीख आंदोलन कला सब कलेक्टर लिखिकर दे 10 दिन भितर समस्त धान किणा जावा बोलिक। आज जिते धान किणा बिका न हो से सब कलेक्टर अफिस्क आम धान धरिकी आई जे आज्ञा सुहाबार समय ना न धान जिते दिन जाए घिनबे से दिन जाए जगह पकामु ना, तो आम घेर करके रखमु बोलिक। बर्तमान सुधा 5 लक्ष 6 लक्ष क्विंटल धान बस्ता धान पड़ी रही है, जेनाकि 3.5 लक्ष 4 लक्ष क्विंटल धान पदमपुर एवं अन्यान्य आरएमसी पदमपुर सर्वाधिक पड़ी 4 लक्ष पाखापाखि क्विंटल धान बरगढ़ जिले में और बिक्री अवस्था रही है। आज्ञा कह भी धान आज्ञा आम कार्ड लैप्स है मैसे पर आसिक सरकार दावी जिते बेले कर दीर्घ दिन 18 तारीख न पदमपुर प्रशासन के जनाऊ किंतु आज है 12 तारीख प्रशासन खाली आमके ठगी चली बोले आम नेता गुदा जहाँ कह भी नहीं सुनबार, चाषी दुख बुझा के सरकार के हेदिर लगे आज चिंता करूँ। इठाने धान मंडी नहीं पके कर सब कलेक्टर अफिस न रखला, सब कलेक्टर घिनवा कि नहीं घिने देखा जावा बोल तार व्यवस्था करा है। टोकन मध्य लाभ सोई सारी ज्योति पाई अनेक समस्या रे माने सम्मुखीन होचंती, से बाबत रे कोन प्रतिक्रिया मिल पाउछि समान कोठो? टोकन रही है टोकन आपड़ा टोकन पाई एवं धान बिक्री करी पारे कि कौन समस्या रहा? आज्ञा मोर टोकन डिसेम्बर मस टोकन आसीजे, धान डिसेम्बर 14 रु पका हीजे, मुई भावुचे आज्ञा टोकन जेन उड़ूजे कह लाजी से मिली भाव आम सोसाइटी हो, आरएमसी हो, सीएसओ हो कि सप्लेट हो समस्त मिली भाव अच्छे इम जाशुण कि आम चाषी मानक हरा कर धान बिक्री नहीं हबार। आज आमको आसपार के धान आनीक ट्रैक्टर आनी सहित आनीचू सपोर्टर आने रखमु जे धान नेबे से टोकन आम कण जानमु आज चाषी आम धान बिक्री हार कथा ये आम दाबी है। निश्चित रूपे जाते टोकन धान कहीं बिक्री होना यह जो तंकर समस्या रही से माने आज उपजिलापाल अफिस आगे आणिक धान को पकईंटे जेपर्यतं जो समस्या समाधान न हो से पर्यंत मैंने आंदोलन जारी रखे कहते आम सहित आज चाषी अच्छा कथा तत्परता देखा मिली को किसी आश्वस्ति मिलूँ जे से समस्या समाधान हो कारण आज पर्यंत प्राय 7 लक्ष बस्ता धान मंडी में सेमती पड़ रही खत खाऊ एपटे चाषी मैंने रोजगार को नहीं चिंतार जे पाखक पैसा आसिले तो से परिवार प्रतिपोषण करेंगे। प्रशासनिक स्तर में किसी तत्परता आप देखा पाँच यजावत
ଦେଖନ୍ତୁ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସମସ୍ତେ ଏଇଠି କେହି ବି ଏବେ ଏପର୍ଯ୍ୟନ୍ତ ଆସିନାହାନ୍ତି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେତେବେଳେ ରାସ୍ତାରୋକ କରାଯାଇଥିଲା ଜାନୁଆରୀ 25 ତାରିଖରେ ସେ ସମୟରେ ଉପଜିଲ୍ଲାପାଳ ନିଜେ ପଦମପୁର ଉପଜିଲ୍ଲାପାଳ ସେ ଆସିଥିଲେ ଏବଂ ଯେଉଁ ଚାଷୀମାନେ ରହିଛନ୍ତି ଯେଉଁମାନଙ୍କ ଟୋକନ ଉଡ଼ିଯାଇଛି ବା ଯେଉଁମାନଙ୍କ ଧାନ ବିକ୍ରି ହୋଇପାରିନାହିଁ ଏହିସବୁ ସମସ୍ୟାକୁ ନେଇ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗାମୀ 10 ଦିନ ଭିତରେ ଆମେ ଯେଉଁ ଆପଣଙ୍କ ଯେଉଁ ସମସ୍ତ ଧାନ ରହିଛି ଆମେ ସମସ୍ତ ଧାନକୁ ଉଠାଇଦେବୁ। କିନ୍ତୁ 10 ଦିନ ବିତିଗଲା ପରେ ମଧ୍ୟ କୌଣସି ମଣ୍ଡିର ଯେଉଁ ଅବସ୍ଥା ଆଗ ଭଳିଆ ଥିଲା ସେହିଭଳିଆ ଅବସ୍ଥା ଏବେ ବି ଲାଗି ରହିଲା, ଯାହାକୁ ନେଇ ଚାଷୀ ଏବେ ତାତିଲେ ଏବଂ ତାତିଲା ପରେ ଏମାନେ ଉପଜିଲ୍ଲାପାଳଙ୍କ ଅଫିସ୍କୁ ଆଗରେ ଧାରଣାରେ ବି ବସିଛନ୍ତି ଏବଂ ତାଙ୍କ ଧାନକୁ ମଧ୍ୟ ଆଣିକି ପକାଇଛନ୍ତି। କଥା ହେଲା ସ୍ମୃତି ଲଗ୍ନା ଯେ କାହିଁକି ସରକାର ଏମାନଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ଚାଷୀ ଯେତେବେଳେ ରେଜିଷ୍ଟ୍ରେସନ କରୁଛି ଟୋକନ ଯେତେବେଳେ ତା'ର ଜେନେରେଟ୍ ହେଉଛି ତ ମିଲର୍ସକୁ କାହିଁକି ଟାର୍ଗେଟ୍ ଦିଆଯାଉନାହିଁ? ଯଦି ମିଲର୍ସକୁ ଟାର୍ଗେଟ୍ ଦିଆଯାଉନାହିଁ ତ ସେମାନେ ଧାନ କିଣିବେ କେଉଁଠୁ? ଆଉ ଯେଉଁ କଷ୍ଟ ଉପାର୍ଜିତ କରିକି ଯେଉଁ ଚାଷୀମାନେ ଅଛନ୍ତି ଯେଉଁମାନେ ଏଇଠି ଧାନ ତାଙ୍କର କଷ୍ଟ ଉପାର୍ଜନ କରିକି ଆଣିକି ରଖିଛନ୍ତି ସେମାନେ ଯଦି ପ୍ରଥମ କଥା ହେଲା ଏଇଟା ଯେଉଁ ହେଉଛି ଯେ ପ୍ରଥମ ଏମାନେ ଯେଉଁ ଅଣଜଳସେଚିତ ଅଞ୍ଚଳ ରହିଛି ଅଣଜଳସେଚିତ ଅଞ୍ଚଳରୁ ଗୋଟିଏ ଥର ହିଁ ଧାନ ବିକ୍ରି ଧାନ ଉତ୍ପାଦିତ ହୋଇଥାଏ ଏବଂ ଏହି ଧାନ ମଧ୍ୟ ଯଦି ସେମାନେ ବିକ୍ରି କରି ନ ପାରିବେ ତାହେଲେ କିପରି ଭାବରେ ସେମାନେ ତାଙ୍କର ପରିବାର ପୋଷଣ କରିବେ? ସରକାର କାହିଁକି ଏହି ଏହାକୁ ନେଇକି ତତ୍ପରତା ଦେଖାଉନାହାନ୍ତି ତାହା ଏକ ବଡ଼ ପ୍ରଶ୍ନ ରହିଛି। କିଛି ପ୍ରତିକ୍ରିୟା ନିଅନ୍ତୁ ତ ଚାଷୀମାନଙ୍କର, ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ସେମାନଙ୍କର ପରବର୍ତ୍ତୀ ରଣନୀତି, ନିଜ ପାଇଁ ଯେଉଁ ହକ୍ର ଲଢ଼େଇ ଲଢୁଛନ୍ତି ତ ପରବର୍ତ୍ତୀ ପଦକ୍ଷେପ ସେମାନଙ୍କର କ'ଣ ରହିବ ସେ ବାବଦରେ ଟିକେ ଆଲୋଚନା କରନ୍ତୁ। ନିଶ୍ଚିତ ରୂପେ ଯେତେବେଳେ ଆପଣମାନେ ଆଣିକରି ଆଜି ଇନୁ ରଖିଛନ୍ ଆପଣ 25 ତାରିଖରେ ବି ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ, ରାସ୍ତାରୋକ କଲା ପରେ ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା କିନ୍ତୁ ଆଜି ଏଇଠି ବି ଜିଲ୍ଲା ଉପଜିଲ୍ଲାପାଳ ବି କାହାରି ଦେଖା ନାହିଁ, ତ ଆଗକୁ ଆପଣ କ'ଣ କରିବେ ଯଦି ଆପଣଙ୍କ ଧାନ ଏଇଟା ଏଇଠୁ ଯଦି ନାହିଁ ଉଠିଲା? ଧାନ ନି ଉଠିଲା ଆତ୍ମହତ୍ୟା, ଗୋଟେ ମାତ୍ର ଉପାୟ ଆତ୍ମହତ୍ୟା ଆଜ୍ଞା, ଧାନ ନି ଉଠିଲା ଆତ୍ମହତ୍ୟା ହିଁ କରିବାଟା ସାର୍, ଅଲଗା କିଛି ନାହିଁ। ଆଉ ଆଜ୍ଞା, ଆମେ ଗୋଟେ ଲକ୍ଷ୍ମରା ସୋସାଇଟିର ଚାଷୀ, ମୋର ନାଁ ହେଉଛି ପାରେଶ୍ୱର ସାହୁ। ମୁଇଁ 10 ତାରିଖରେ ମୋର ଟୋକନ ଆସିଥିଲା ଆଉ ମାସେ ପର୍ଯ୍ୟନ୍ତ ମୁଇଁ ଦୌଡ଼ି ଦୌଡ଼ି ସେ ମଣ୍ଡିକେ ଯାଇ ଯାଇ ମୁଇଁ ତାର୍ ମୁଁ ଆଜ୍ଞା ପୁରା ଅଥା ହେଇସାରିଲିନ ଆଉ ବାଧ୍ୟ ହେଇକିରି ମୋର 220 କ୍ୱିଣ୍ଟଲ ଧାରରୁ ଗୋଟେ କ୍ୱିଣ୍ଟଲ ବି ସେମାନେ ମଧ୍ୟ ମୋର ମୋତେ ବହୁତ ତାଗିଦ କଲେଣି। ଝିଅ ବାହାଘର ଆମେ ମାର୍ଚ୍ଚ ମାସରେ ଅଛି, ସେଥିପାଇଁ ମୁଁ ବହୁତ ହଇରାଣ, ମୋର କାଁ କର୍ମି ଆଜ୍ଞା, ମୋର ବୁଦ୍ଧି ଅଗଲ କିଛି ଦିଶୁ ନାହିଁ, ସେଥିଲାଗି ମୁଇଁ ସବ୍ କଲେକ୍ଟର ହଁ ଇନ ଆଣିକରି ସବ୍ କଲେକ୍ଟର ଅଫିସରେ ଆଣିକରି ଆମେ ଟ୍ରାକ୍ଟର ସହିତ ଧାନ ଆଣିଛୁ ଆଉ ନି ବିକ୍ରି ହେବାର ତ ଆମେ ଏଠାନେ ଆନ୍ଦୋଳନ କର୍ମୁ ବୋଲିକିରି ମୁଇଁ ଭାବୁଛେ ଆଜ୍ଞା। ନିଶ୍ଚିତ ରୂପେ ସ୍ମୃତି ଲଗ୍ନା, ଯାହା ଶୁଣୁଥିଲେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁଥିଲେ ଯେ ପର୍ଯ୍ୟନ୍ତ ତାଙ୍କର ଧାନ ବିକ୍ରି ନ ହେବ ସେ ପର୍ଯ୍ୟନ୍ତ ଏମାନେ ଏଇ ଯେଉଁ ଧାରଣାରେ ବସି ରହିବେ ଏବଂ କିଛି ଚାଷୀ ମଧ୍ୟ ଅଛନ୍ତି ଯେଉଁମାନେ କି ମଲ ହଇରାଣ ହୋଇସାରିଲେଣି ଆଉ ନିଜେ ଆତ୍ମହତ୍ୟା କରିବେ ବୋଲି ସରକାରକୁ ଧମକ ମଧ୍ୟ ଦେଉଛନ୍ତି। କିଛି ନା କିଛି ଯେଉଁଠି କେଉଁଠି ନା କେଉଁଠି ଗୋଟେ ସରକାର ଏକ ବୈମାତୃକ ଭାବ ଯଦି ଚାଷୀମାନଙ୍କ ପ୍ରତି ରଖିଛନ୍ତି ତାହାକୁ ନେଇ ଏବେ ଚିନ୍ତାରେ ପଡ଼ି ରହିଛି ଚାଷୀ। ଯେଉଁ ଆଉ ଗୋଟେ କଥା କହିବି ସ୍ମୃତି ଲଗ୍ନା, ଯେତେବେଳେ ସରକାର ଧାନ କିଣା ବିକାରେ 5G ଲାଗୁ କରିଦେଲେ କିନ୍ତୁ ଏବେ 3T ନେଇକି ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛି। ପ୍ରଥମ ଟି ହେଲା ଟୋକନ ଏବଂ ଦ୍ୱିତୀୟ ଟିଟା ହେଲା ଟାର୍ଗେଟ ଏବଂ ତୃତୀୟ ଟିଟା ହେଲା ଟ୍ରାନ୍ସପେରେନ୍ସି। ଧାନ କିଣା ବିକାରେ କୌଣସି ପ୍ରକାର ସ୍ୱଚ୍ଛତା ନାହିଁ, ଯେଉଁ ସ୍ୱଚ୍ଛତା ଆଣିବା କଥା ଥିଲା, ଧାନ କିଣା ବିକାରେ କଟନୀ ଚଟନି ବନ୍ଦ କରିବା କଥା ଥିଲା, ଦଲାଲ ରାଜ ଖତମ କରିବାର ଥିଲା, ଏହିସବୁ ସବୁ ସମସ୍ୟାର ଯେଉଁ ସମାଧାନ କରିବାର ଥିଲା ତାହା ଏବେ ଯେଉଁ 5G ରହିଛି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ସ୍ମୃତି ଲଗ୍ନ ବର୍ତ୍ତମାନ ଝାରସୁଗୁଡ଼ାରୁ ସୁରେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ସେଠାକାର ଗ୍ରାଉଣ୍ଡ ରିପୋର୍ଟ କ'ଣ କହୁଛି, ଚାଷୀଙ୍କ ଭିତରେ କେତେ ଅସନ୍ତୋଷ ରହିଛି, କାରଣ ରାଜ୍ୟର ପ୍ରତ୍ୟେକ ଜାଗାରେ ମଣ୍ଡି ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଯାହାକୁ ନେଇକି ବାରମ୍ବାର ଚାଷୀମାନେ ନିଜର କ୍ଷୋଭ ପ୍ରକାଶ କରୁଛନ୍ତି। ମଣ୍ଡି ସମସ୍ୟା ଏଇଟା କେବଳ ସମ୍ବଲପୁର କିମ୍ବା ବରଗଡ଼ ନୁହଁ, ଝାରସୁଗୁଡ଼ା ହେଲେ ମଣ୍ଡି ସମସ୍ୟା ଲାଗି ରହିଛି। ଏ ନେଇକରି ବିଭିନ୍ନ ଚାଷୀ ପ୍ରତିନିଧି ଏବଂ ଚାଷୀ ସଂଗଠନ ମାନେ ଜିଲ୍ଲାପାଳ ଏବଂ ସିଏସଙ୍କର ହେଲେ ଦ୍ୱାରସ୍ଥ ହୋଇଛନ୍ତି। ତ ଆମ ସହିତ ବର୍ତ୍ତମାନ ଅଛି ଜିଲ୍ଲା କୃଷକ ସଂଗଠନର ସଭାପତି ଦିଲ୍ଲୀପ ବଢ଼ି ଅଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା। ସାର୍, ଚଳିତ ବର୍ଷ ଆପଣ ଜିଲ୍ଲାରେ କେମିତି ଧାନ ମଣ୍ଡିରେ ସମସ୍ୟା ଲାଗି ରହିଛି? ଏ ନେଇକରି ଆପଣ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ପ୍ରକୃତିରେ କ'ଣ କ'ଣ ସମସ୍ୟା ରହୁଛି? ଏ ନେଇକରି ଆପଣ ପ୍ରଶାସନକୁ କ'ଣ କହୁଛନ୍ତି ଆପଣ? ଆଜ୍ଞା, ଧାନ ମଣ୍ଡି ବ୍ୟବସ୍ଥାକୁ ନେଇକି ଧାନ ବିକିବା ବ୍ୟବସ୍ଥାକୁ ନେଇ ଅନେକ ସମସ୍ୟା ରହିଛି।
ପ୍ରଥମ ତ ହେଲା ଅନଲାଇନ୍ ଟୋକନ୍ ପ୍ରୋବ୍ଲେମ୍ ଆମର ହେଉଛି ଝାରସୁଡ଼ା ଜିଲ୍ଲାରେ ଯେତେବେଳେ ଟୋକନ୍ ଜେନେରେଟ୍ ହେଉଛି ଟାର୍ଗେଟ୍ ନାହିଁ ଆଉ ଟାର୍ଗେଟ୍ ଯେତେବେଳେ ଆସୁଛି ସେତେବେଳେ ଟୋକନ୍ ନାହିଁ ଏଇଟା ହେଲା ମୁଖ୍ୟ ବ୍ୟବସ୍ଥା ଅବ୍ୟବସ୍ଥା ଦ୍ୱିତୀୟ କଥା ହେଲା ଯେ ଜିଲ୍ଲା ପ୍ରଶାସନ ଯେଉଁ ଟାର୍ଗେଟ୍ଟା ଆସୁଛି ସେଇଟା ଗତ ବର୍ଷର କ୍ରୟ ବିକ୍ରୟକୁ ଦେଖିକିରି ସେ ଟାର୍ଗେଟ୍ଟା ସେ ମାନେ ସୋସାଇଟି ମାନଙ୍କୁ ଭାଗବଣ୍ଟା କରୁଛନ୍ତି ଯେଉଁଟାକି ସମ୍ପୂର୍ଣ୍ଣ ପାତରନ୍ତର ହେଉଛି କାହିଁକି ଚାଷୀମାନେ ବର୍ତ୍ତମାନ ସଚେତନ ହେଲେଣି ଯେଉଁମାନେ ବି ରେଜିଷ୍ଟ୍ରେସନ କରୁନଥିଲେ ଧାନ ବିକ୍ରୟ କରିବା ପାଇଁ ଅଭି ବିକ୍ରି ଶିକାର ହେଉଥିଲେ ସେମାନେ ବର୍ତ୍ତମାନ ରେଜିଷ୍ଟ୍ରେସନ କରୁଛନ୍ତି ଆମର ଝାରସୁଡ଼ା ଜିଲ୍ଲାରେ 20% ଅଧିକ ରେଜିଷ୍ଟ୍ରେସନ ହେଇଛି ତ ଟାର୍ଗେଟ୍ ବି ସେଇ 20% ଅଧିକ ହିସାବରେ ଦେବା କଥା ଆଉ ମାନେ ଯେଉଁ ଟାର୍ଗେଟ୍ ଆସୁଛି ଜିଲ୍ଲା ପ୍ରଶାସନ ଯେଉଁ ସୋସାଇଟି ମାନଙ୍କୁ ଦେଉଛି ଭାଗବଣ୍ଟା କରୁଛି ଯେଉଁ ପ୍ରକାରରେ ରେଜିଷ୍ଟ୍ରେସନ ହେଇଛି ସେଇ ପ୍ରକାରରେ ଏମାନେ ଟାର୍ଗେଟ୍ ଦେବା କଥା ଗୋଟେ କଥା କହୁଛୁ ଆମ ପାଖରେ ଯାହା ତଥ୍ୟ ଅଛି ଆମର ଷ୍ଟାଟିଷ୍ଟିକ ଅଛି ଗତକାଲି ସୁଦ୍ଧା ଆମର ଜିଲ୍ଲାରେ ଯେଉଁ ଚାଷୀ 8349 ଜଣ ରେଜିଷ୍ଟ୍ରେସନ କରିଛନ୍ତି କିପାସରେ ଭେରିଫିକେସନ ହେଇଛି ଏବଂ ଗତକାଲି ସୁଦ୍ଧା 11708 ଚାଷୀ ବିକ୍ରୟ କରିଛନ୍ତି ପାଖାପାଖି 62% ଚାଷୀ ବିକ୍ରି କରିସାରିଛନ୍ତି ବାକି ଯେଉଁ 38% ଚାଷୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ସମସ୍ୟା ଅଛି ଯେହେତୁ ଆପଣ ହେଲେ ଗୋଟେ ବଡ଼ ଚାଷୀ ଆପଣ କେତେ ଚଳିତ ବର୍ଷ କେତେ ଧାନ ଦେବା କଥା ଆପଣଙ୍କୁ ଧାନ ସରକାର କିଣି ସାରିଲେଣି କି ନାଇଁ ଦେଖନ୍ତୁ ଆମେ ତ ଯୋଉ 62% ଚାଷୀ ଯୋଉ ଧାନ ବିକ୍ରି କରିଛନ୍ତି ସେମାନେ ବି ସମ୍ପୂର୍ଣ୍ଣ ଭାବରେ କିଛି ବିକ୍ରି କରିପାରିନାହାନ୍ତି ଆଉ 38% ଚାଷୀ ବିଲକୁଲ ବିକ୍ରୟ କରିନାହାନ୍ତି ଆଉ ଆମେ ସମସ୍ତେ ଯେଉଁମାନେ ବିକ୍ରି କରିନାହୁଁ ସେମାନେ ଆମେ ସମସ୍ତେ ଶଙ୍କାରେ ଅଛୁ ଧାନ ସରକାର ଧାନ କିଣିବ କି ନାହିଁ କି ଜାଣେ ଯୋଉ ସରକାର ଯେ ଭଳିଆ କରୁଛି ଆମେ ବହୁତ ଶଙ୍କାରେ ଅଛୁ ବହୁତ ଅସୁବିଧାରେ ଅଛୁ ଆମେ କ'ଣ କରିବୁ ଆଗକୁ ବିଲକୁଲ ଭାବିପାରୁନୁ ତ ଆପଣ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ଅଧିକାରୀଙ୍କ ଦ୍ୱାରା ସମସ୍ୟା କଥା କହୁଛନ୍ତି ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ସେମାନେ ପ୍ରତିଶ୍ରୁତି ମାନେ ସେମାନେ କ'ଣ ପ୍ରତିଶ୍ରୁତି ଦେବେ ଆମ ହାତରେ କିଛି ନାହିଁ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି ଆମ ପାଖରେ ଆମ ହାତରେ କିଛି ନାହିଁ ଜିଲ୍ଲାପାଳ ମାନେ ଯୋଉ ଟାର୍ଗେଟ୍ ଆସୁଛି ଜିଲ୍ଲାପାଳ ସେଟା ମାନେ ଟାର୍ଗେଟ୍ ଦେଉଛନ୍ତି ସୋସାଇଟି ମାନଙ୍କୁ ମାନେ ଗତ ବର୍ଷ କିଏ କେତେ ବିକ୍ରି କରିଥିଲା ସେ ଅନୁସାରେ ଦେଉଛନ୍ତି ଆମେ ସେଟାକୁ ବିରୋଧ କରୁଛୁ ମାନେ କୋଉ ପ୍ୟାଚ୍ରେ କେତେ ରେଜିଷ୍ଟ୍ରେସନ ହେଇଛି ସେ ରେଜିଷ୍ଟ୍ରେସନ ଅନୁସାରେ ମାନେ ଆପଣଙ୍କ ଟାର୍ଗେଟ୍ଟା ଭାଗବଣ୍ଟା କରିବା କଥା କିନ୍ତୁ ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ସମ୍ପୂର୍ଣ୍ଣ ଭାବେ ପାତରନ୍ତର କରିକି ଗତ ବର୍ଷ ଯେଉଁ ଅନୁସାରେ ବିକ୍ରି ହେଇଥିଲା ସେ ଅନୁସାରେ ସେ ଟାର୍ଗେଟ୍ ଦେଉଛନ୍ତି ଯେଉଁଟାକି ଆମେ ବିରୋଧ କରୁଛୁ ଆଉ ସେଟା ଅସୁବିଧା ହେଉଛି ଆମକୁ ତ ଚଳିତ ବର୍ଷ ଆପଣ ହେଲେ ରେଜିଷ୍ଟ୍ରେସନ ଆପଣ ଗୋଟେ ବଡ଼ ଚାଷୀ ତ ଚଳିତ ବର୍ଷ ଆପଣ କେତେ ଧାନ ବିକ୍ରି କରିବା କଥା ଆପଣଙ୍କୁ ଟୋକନ୍ ମିଳିଛି କି ଏବଂ ଆପଣଙ୍କ ସମସ୍ୟା ଆମେ ଦେଖୁଛୁ ଆପଣଙ୍କର ଖୋଲାରେ ଧାନ ପଡ଼ି ରହିଛି ତ ଆପଣ କେତେ ଚଳିତ ବର୍ଷ କେତେ ବିକିବା କଥା ଆପଣ ଧାନ ଆଜ୍ଞା ଚଳିତ ବର୍ଷ ମୁଁ 450 କ୍ୱିଣ୍ଟାଲ ଧାନ ବିକ୍ରି କରିବା କଥା କିନ୍ତୁ ବର୍ତ୍ତମାନ ଟୋକନ୍ ମୋର January 25 ଜେନେରେଟ୍ ହେଲାଣି କିନ୍ତୁ ଟାର୍ଗେଟ୍ ନାହିଁ ଆଉ ଏଇ 25 ଭିତରେ ଯଦି ଟାର୍ଗେଟ୍ ଆସିବନି ତାହେଲେ ମୋର 450 କ୍ୱିଣ୍ଟାଲର ଟାର୍ଗେଟ୍ ମାନେ ଟୋକନ୍ ସବୁ ଲେଫ୍ଟ ହୋଇଯିବ ତ ଶ୍ରୀନା ଆପଣ ନିହାତି ଭାବେ ଦେଖିପାରୁଥିବେ ଏ ଦିଲ୍ଲୀ ବୋର୍ଡ ଅଛନ୍ତି ଯିଏକି ଜିଲ୍ଲା କୃଷକ ସଂଗଠନର ସଭାପତି ଅଛନ୍ତି ସେ 450 କ୍ୱିଣ୍ଟାଲ ଧାନ ବିକିବା କଥା କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ସେ ଧାନ ବିକିପାରିନାହାନ୍ତି ଆମ ସହିତ ଆଉ କିଛି ଚାଷୀ ଅଛନ୍ତି ଆଜ୍ଞା ଜିଲ୍ଲାରେ ଚାଷୀ ସମସ୍ୟା ନେଇକରି ଆପଣମାନେ ରାସ୍ତାରୁ ଖୋଲି କରୁଛନ୍ତି ଆମେ ଦେଖୁଛୁ ଯେଉଁ ଝାରସୁଡ଼ା ଜିଲ୍ଲାରେ ଯେଉଁ ଅନସର୍ଭେ ଭିଲେଜ ଗୁଡ଼ାକ ଅଛି ବୁଢ଼ୀ ଅଞ୍ଚଳର ଲୋକମାନେ ଅଛି ସେମାନେ ହେଲେ ଧାନ ବିକି ପାରନ୍ତି ବାଧ୍ୟ ହେଇକି ସେମାନେ ଡଲାରର ସହାୟତା ନେଉଥିଲେ କିଛି ଦିନ ତଳେ ଆପଣ NH-49 ଜାମ୍ କରିଥିଲେ ତ କଣ ଆଉ କଣ କଣ ସମସ୍ୟା ଅଛି ଏ ନେଇକି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କଣ ପଦକ୍ଷେପ ନେବା କଥା ବାରମ୍ବାର ଜିଲ୍ଲା ପ୍ରଶାସନ ଦ୍ୱାରା ସଭା ସତ୍ତ୍ୱେ ବି କୌଣସି ପ୍ରକାର ପଦକ୍ଷେପ ନାଇଁ ନେବା ଯାହା ଲାଗି ଚାଷୀକି ରୋଡ଼କେ ଆଇବାକେ ପଡୁଛି ଯେନ୍ତାକି 19 କ'ଣ ମୌଜାର କଥା ଆପଣ କହୁଥିଲେ ରିଭିନ୍ୟୁ ଭିଲେଜ ଗୁଡାକ ନାଁ ବିଚାର ହେଇଛି ଗଲା ବର୍ଷ ଜିଲ୍ଲାପାଳ ନିଜେ ପ୍ରତିଶ୍ରୁତି ଦେଇଥିଲେ ଧାନ କିଣିମୁ ବୋଲିକିରି ଗଲା ବର୍ଷ ନା କିଣିଲେ ଏଇ ବର୍ଷ ବି ସେ କିଣା ବିକା ନୁହେଁ ତା ସାଙ୍ଗରେ ଯେନ୍ ମାନେ ରହିଛି ଆପଣ ଟୋକନ୍ ପାଇସାରିଛ ଟୋକନ୍ ପାଇଲା ଲୋକ ଧାନ ନେଇକି ଯେତେବେଳେ ମଣ୍ଡିକେ ଯାଉଛେ ତା ଟୋକନ୍ ଲେଫ୍ଟ ହେଇଯାଇଛି ତାର ଉଦାହରଣ ଝାରସୁଡ଼ା ଜିଲ୍ଲାରେ ଅନେକଟା ଅଛି ସେଟା ବାରମ୍ବାର ଜିଲ୍ଲାପାଳଙ୍କୁ କହିବା ସତ୍ତ୍ୱେ କିଛି କାମ ନାଇଁ ଆଉ ଏମାନେ କିଛି କରିନିପାରିବ ମାନେ ସବୁ ହାତ ଟେକି ଦେଉଛ ସମସ୍ତେ କହୁଛନ୍ ଉପର ଲେବୁଠୁ ଯା ଉପରେ କିଏ କରୁଛନ୍ ଆମେ ବୁଝିନି ପାରିବା ସେଟା ନବୀନ ବାବୁ କରୁଛନ୍ କି ପାଣ୍ଡିଆନ ସାହେବ କରୁଛନ୍ ବୋଧେ ଚାଷୀର ମାରଣ ନିଶ୍ଚିତ ଏଟା ବରାବର ଚାଲିଛି ଆଗାମୀ ଦିନରେ ତାର ବିରାଟ ଆନ୍ଦୋଳନ ରୂପ ନେଇ ନେଲେ ଏଇଟା ନିଶ୍ଚିତ ତ ନିଶ୍ଚିତ ଭାବେ ସିନ୍ଧା ଆପଣ ଦେଖିପାରୁଥିବେ ଯେ ଝାରସୁଡ଼ା ଜିଲ୍ଲାରେ ଗୋଟେ ଚାଷୀଙ୍କର ଭିତରେ ଗୋଟେ ଅସନ୍ତୋଷ ଲାଗି ରହିଛି ତ ଦେଖାଯାଉ ଝାରସୁଡ଼ା ଜିଲ୍ଲା ପ୍ରଶାସନ ଯେହେତୁ ଆମେ ହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅନେକ ବାର ରାଜରାସ୍ତାକୁ ଅବରୋଧ କରିଛନ୍ତି ଅନେକ ଥର ଦାବିପତ୍ର ପ୍ରଦାନ କରିଛନ୍ତି କିନ୍ତୁ ପ୍ରଭାବ ଶୂନ ଭଳିଆ ସେମାନଙ୍କର ମନେ ହୁଏ ଯେଉଁଥିପାଇଁ ସବୁବେଳେ ସେମାନେ ଅବହେଳିତ ଅନୁଭବ କରନ୍ତି ଏବଂ ଚାଷୀଙ୍କର ସରକାର ବା କୃଷକର ସରକାର କୁହାଉଥିବା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଇଏ ପ୍ରଶ୍ନ ରହିବ ଯେ
प्रत्येक जगह चाषी असंतोष देखा मिलूँ कि गोटे निष्कर्ष पहुंचुना कहीं परमानेंट सल्यूशन कथा चिंता करूना कहीं प्रत्येक वर्ष ये चित्र सामना को आसे जो मंडी अव्यवस्था को लेकिन चाषी रास्ता को ओल्लाई था कि समाधान हो पारे ना। बहुत बहुत धन्यवाद आम प्रतिनिधि रही थे बरगढ़ मनीष और सुरेन्द्र रही थे जे झारसुगुड़ अधिक सूचना देते समय ब्रेकिंग को ये रखा नमस्कार।